ମନୋବିଜ୍ଞାନ କହେ ଯେ ଯେତେବେଳେ ଜଣେ ପୁରୁଷ ମହିଳାଙ୍କ ଯୋନିରେ ଆଙ୍ଗୁଠି ଭର୍ତ୍ତି କରନ୍ତି ସେତେବେଳେ ମହିଳା ଅନୁଭବ କରନ୍ତି ଏହା ପୁରୁଷର ଲିଙ୍ଗ। ମନୋବିଜ୍ଞାନ କହେ ଯେ ଶାରୀରିକ ସମ୍ଭୋଗ ସମୟରେ ଜଣେ ମହିଳା ପ୍ରକୃତ ଆନନ୍ଦ ସେତେବେଳେ ପାଇଥାଏ ଯେତେବେଳେ ଜଣେ ପୁରୁଷ ତାଙ୍କ ଯୋନିକୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ କରିଥାଏ। ମନୋବିଜ୍ଞାନ କହେ ଯେ ପୁରୁଷମାନେ ସର୍ବଦା ମହିଳାଙ୍କ ପ୍ରଥମ ପ୍ରେମ ହେବାକୁ ଚାହାନ୍ତି ଏବଂ ମହିଳାମାନେ ସର୍ବଦା ପୁରୁଷଙ୍କ ଶେଷ ରୋମାନ୍ସ ହେବାକୁ ଚାହାନ୍ତି। ମନୋବିଜ୍ଞାନ କହେ ଯେ ଯଦି ଜଣେ ମହିଳା ଶାରୀରିକ ସମ୍ପର୍କ ସମୟରେ ଭିନ୍ନ ଭିନ୍ନ ପୋଜିସନରେ ସମ୍ଭୋଗ କରୁଛନ୍ତି ତାହେଲେ ଏହାର ଅର୍ଥ ହେଉଛି ଆପଣଙ୍କ ସମ୍ଭୋଗରେ ସେ ପୀଡ଼ା ଅନୁଭବ କରୁଛନ୍ତି। ମନୋବିଜ୍ଞାନ କହେ ଯେ ଯେଉଁମାନେ ଖରାପ ଚଳଚ୍ଚିତ୍ର ଦେଖନ୍ତି ଏବଂ ଶାରୀରିକ ସମ୍ପର୍କ ରଖିବାକୁ ସର୍ବଦା ଭାବନ୍ତି ସେମାନେ ମାନସିକ ସ୍ତରରେ ଦୁର୍ବଳ ହୋଇଥାନ୍ତି। ମନୋବିଜ୍ଞାନ କହେ ଯେ ଦମ୍ପତିଙ୍କ ଶାରୀରିକ ସମ୍ପର୍କରେ ଯଦି ଜଣେ ସାଥୀ ଯୌନ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ ତେବେ ଅନ୍ୟ ସାଥୀ ଶାରୀରିକ ସମ୍ଭୋଗର ଆନନ୍ଦ ପାଇବାରୁ ବଞ୍ଚିତ ହୋଇଥାନ୍ତି। ମନୋବିଜ୍ଞାନ କହେ ଯେ ଯଦି ଜଣେ ବ୍ୟକ୍ତି ସପ୍ତାହରେ ଅତି କମରେ 4 ଥର ଶାରୀରିକ ସମ୍ଭୋଗ କରୁଛନ୍ତି ତାହେଲେ ସେ ଲିଙ୍ଗ କର୍କଟ ରୋଗର ଶିକାର ହେବାର ସମ୍ଭାବନାକୁ କମ୍ କରିପାରନ୍ତି। ମନୋବିଜ୍ଞାନ କହେ ଯେ ଯେତେବେଳେ ଜଣେ ମହିଳା ଯୌନ ସମ୍ଭୋଗ ସମୟରେ ଆପଣଙ୍କୁ ଆଲିଙ୍ଗନ କରନ୍ତି କିମ୍ବା ଆପଣଙ୍କୁ ଅଟକାଇ ଗଭୀର ନିଶ୍ୱାସ ନିଅନ୍ତି ସେତେବେଳେ ସେ ସମ୍ଭୋଗରୁ ସନ୍ତୁଷ୍ଟ ପାଇଥାନ୍ତି। ମନୋବିଜ୍ଞାନ କହେ ଯେ ପ୍ରଥମ ଥର ପାଇଁ କୁମାରୀ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା ବେଳେ ତାଙ୍କ ସ୍ତନ ଉପରେ ଚୁମ୍ବନ ଦେଇ ସମ୍ଭୋଗ ଆରମ୍ଭ କରନ୍ତୁ। ମନୋବିଜ୍ଞାନ କହେ ଯେ ଶାରୀରିକ ସମ୍ଭୋଗ ସମୟରେ ମହିଳାଙ୍କ ସ୍ତନକୁ ଆଉଁସିବା ଏବଂ ଚିପିବା ଯୌନ ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ମନୋବିଜ୍ଞାନ କହେ ଯେ ପ୍ରକୃତ ପୁରୁଷମାନେ ଦୁନିଆର ସବୁଠୁ ସୁନ୍ଦର ଝିଅକୁ ଡେଟ୍ କରନ୍ତି ନାହିଁ ବରଂ ସେମାନେ ସେହି ଝିଅକୁ ଡେଟ୍ କରନ୍ତି ଯିଏ ତାଙ୍କ ଦୁନିଆକୁ ସବୁଠାରୁ ସୁନ୍ଦର କରନ୍ତି। ମନୋବିଜ୍ଞାନ କହେ ଯେ ଯଦି ଆପଣ କାହା ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହାନ୍ତି ତାହେଲେ ସର୍ବଦା ତାଙ୍କ ସ୍ତନକୁ ଦବାଇ ସମ୍ଭୋଗ ଆରମ୍ଭ କରନ୍ତୁ। ମନୋବିଜ୍ଞାନ କହେ ଯେ ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକ ବୁଦ୍ଧିମାନ ହୋଇଥାନ୍ତି କାରଣ ସେମାନେ ଯେତିକି ଜାଣନ୍ତି ତାଠାରୁ ଯଥେଷ୍ଟ ଅଧିକ ବୁଦ୍ଧି ବ୍ୟବହାର କରନ୍ତି। ଯଦି କୌଣସି ମହିଳା ଆପଣଙ୍କର ପ୍ରାଇଭେଟ୍ ପାର୍ଟକୁ ସ୍ପର୍ଶ କରନ୍ତି ତେବେ ଏହାର ଅର୍ଥ ହେଉଛି ସେହି ମହିଳା ଆପଣଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହାନ୍ତି। ମନୋବିଜ୍ଞାନ କହେ ଯେ 2 ଜଣ ମହିଳାଙ୍କ ବନ୍ଧନ ସମ୍ପର୍କ ଏବଂ 2 ଜଣ ପୁରୁଷଙ୍କ ବନ୍ଧନ ସମ୍ପର୍କ ମଧ୍ୟରେ 2 ଜଣ ପୁରୁଷଙ୍କ ବନ୍ଧନ ସମ୍ପର୍କ ଅଧିକ ମଜବୁତ ହୋଇଥାଏ।